କମିଟି ଅର୍ଗାନାଇଜେସନ୍ ହେଉଛି ଆମ ଭାରତ ଦେଶର ପ୍ରଧାନମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ, ଯାହାକି ଗୋଟେ ମଟୋ ମାନେ ୱାନ୍ ଆର୍ଥ ୱାନ୍ ଫ୍ୟାମିଲି ୱାନ୍ ଫ୍ୟୁଚର୍। ଏହି ତତ୍ତ୍ୱାବଧାନରେ ଭାରତର ସମସ୍ତ ଦେଶ ବିଦେଶ ଦେଶ ମଧ୍ୟରେ ସମସ୍ତଙ୍କର ସ୍କୁଲ କଲେଜରେ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଅନେକ ଇଭେଣ୍ଟ ହେଉଛି। ତା ମଧ୍ୟରେ ଆମ ନୀଳଶୈଳ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କଲେଜ ଅନ୍ୟତମ। ଆମ ଏଇ ପଲିଟେକ୍ନିକ୍ ଆମକୁ ଗୋଟେ ଭଲ ପ୍ଲାଟଫର୍ମ ଦେଉଛି G20 ଭଳିଆ, ଯେଉଁଟାକି ଆମେ ସାରା ଦେଶ ଆଗରେ ସୁପରିଚିତ ହୋଇପାରିବୁ, ଏବଂ ମୁଁ ବହୁତ ଖୁସି ଅଛି ଏବଂ ଆମେ ନିଷ୍ଟ ପଲିଟେକ୍ନିକ୍ର ନାଁକୁ ବହୁତ ଆଗକୁ ନେବୁ। ଏହା ମାଧ୍ୟମରେ ଧନ୍ୟବାଦ। G20 ପ୍ରେସିଡେନ୍ସିର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଏଇଟା ଗୋଟିଏ ଫୋରମ୍ ଯିଏକି ପ୍ରମୋଟ୍ କରୁଛି ଇକୋନୋମିକ୍ କୋପରେସନ୍ ଆଣ୍ଡ ଷ୍ଟାବିଲିଟି ଉପରେ, ଯିଏକି ଆମର ଡିଫରେଣ୍ଟ ଫାଇନାନ୍ସିଆଲ ଇସ୍ୟୁଜ୍ ଅଛି, ଚ୍ୟାଲେଞ୍ଜେସ୍ ଅଛି, ତାକୁ ନେଇକି ଆମର ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, ସେଥିପାଇଁ ଆମେ ଇନଷ୍ଟିଚ୍ୟୁସନ୍ ଲେଭେଲରେ ଡିଫରେଣ୍ଟ କାର୍ଯ୍ୟକ୍ରମ April 1 ଷ୍ଟାର୍ଟ କରିଛୁ। ଯାହା ବି ଆମ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ଅଛି G20ରେ, ଦ ଥିମ୍ ଅଫ୍ G20 ବସୁଧୈବ କୁଟୁମ୍ବକମ୍, ୱାନ୍ ଆର୍ଥ ୱାନ୍ ଫ୍ୟାମିଲି ଆଣ୍ଡ ୱାନ୍ ଫ୍ୟୁଚର୍, ଦିସ୍ ଇଜ୍ ଦ ଏମ୍ ଅଫ୍ G20। ମାନେ ରିନ୍ୟୁଏବୁଲ୍ ସୋର୍ସ ବିଷୟରେ ଆମକୁ ମାନେ କେମିତି ଆମେ ତାକୁ ସେ ସମ୍ବଳକୁ କେମିତି ଆମେ ଗଚ୍ଛିତ କରି ରଖିପାରିବା, କ'ଣ କ'ଣ ମାନେ କେମିତି ୟୁଜ୍ କଲେ ଭଲ ହେବ ନାହିଁ ସେମିତି ସାର୍। ଆଉ ଆଜ୍ଞା, ଆଉ ସାର୍ ହେଉଛି ଆମର ସାର୍ ଆମର ଏଇ ଏଇଟାର ପ୍ରଥମ ମୂଳମନ୍ତ୍ର ହେଉଛି ବସୁଧୈବ କୁଟୁମ୍ବକମ୍, ଦ୍ୟାଟ୍ ଇଜ୍ ୱାନ୍ ଆର୍ଥ ୱାନ୍ ଫ୍ୟାମିଲି ଆଣ୍ଡ ୱାନ୍ ଫ୍ୟୁଚର୍। ବେନିଫିଟ୍ ଯଦି ଏଜୁକେସନ୍ ସେକ୍ଟରକୁ ଆମେ ରଖିବା, ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର କହିଛନ୍ତି ଯେ ଏଜୁକେସନ୍ ସିଷ୍ଟମ୍ଟାକୁ ଡେଭଲପ୍ କରିବାର ଅଛି, ତ ସେଥିପାଇଁ ସିଏ ଏଇଟା ଗୋଟେ ଇଭେଣ୍ଟ ଯେଉଁ ଅର୍ଗାନାଇଜ୍ କଲେ କଲେଜମାନଙ୍କରେ, ଏଇଟା ଗୋଟେ ବେଷ୍ଟ ଷ୍ଟେପ୍ ମୁଁ କହିବି, ଯାହାଦ୍ୱାରା କି ଆମର ଯେଉଁ ୟଙ୍ଗ ମାସ୍ ଅଛନ୍ତି ସେମାନେ ଏଇ ଯେଉଁ ଜିନିଷଟା ଯେଉଁଟାକୁ କେବେ ଆଗରୁ ଆମେ ଜାଣି ହିଁ ନଥିଲୁ, ତ ଯେତେବେଳେ ଏଇ ଯେଉଁ ଏଜୁକେସନ୍ ସେକ୍ଟରକୁ ସେ ଚୁଜ୍ କଲେ, ସେଥିପାଇଁ ପ୍ରଥମ ବେନିଫିଟ୍ ହେଲା ଯେ ସମସ୍ତଙ୍କ ଆଖିଆକୁ ଆସିଲା ଏଇ ଜିନିଷଟା ଯେ ଗୋଟେ G20 ବୋଲି କିଛି ଗୋଟେ ଅଛି। ନେକ୍ସଟ ତ ଯେହେତୁ ଆମ କଲେଜ ବାଲେଶ୍ୱରରେ ଯିଏକି ବେଷ୍ଟ ୱାନ୍ ଅଫ୍ ଦି ବେଷ୍ଟ ଡିପ୍ଲୋମା ଇନଷ୍ଟିଚ୍ୟୁଟ୍, ତ ସିଏ ମାନେ ଏଇସବୁ ପ୍ରୋଗ୍ରାମଗୁଡ଼ାକୁ ହାତକୁ ନେଇଛି, ତ ଆମର ଯେଉଁ ପ୍ରିନ୍ସିପାଲ୍ ସାର୍ ଅଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି, ପ୍ଲସ୍ ଯେଉଁ ସାର୍ ଆସିଛନ୍ତି ଆମର ଯେଉଁ ଗ୍ଲୋବାଲ୍ ୟୁନିଭର୍ସିଟିରୁ ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଇବି, ସେ ଗୋଟେ ସଚେ ଇଭେଣ୍ଟ କ୍ରିଏଟ୍ କରିକି ଆମ ଇନଷ୍ଟିଚ୍ୟୁଟ୍କୁ ଦେଇଛନ୍ତି।